ଆଜି କାର୍ଯ୍ୟକ୍ରମରେ ଏଇଟାକି ନୂଆ ଜିପି ପୋଜିସନ୍ଟା ଯେଉଁଟା ବାଇପ୍ରୋଫେସନ୍ ହେଇଥିଲା ରଣ୍ଡିବା ଜିପିରୁ ତ ପିଡିଏସ୍ ବେନିଫିସିଆରି ରଣ୍ଡିବା ଜିପିକୁ ବି ଚାଳ ଆଣୁଥିଲେ ଏଇଟା ଫାର୍ଷ୍ଟ ଟାଇମ୍ ଅଫିସିଆଲି ବାଇପ୍ରୋଫେସନ୍ ହେଇଗଲା ଆଉ ଏଠି ଏବେ ପିଡିଏସ୍ ହିତାଧିକାରୀ ମାନେ ଏଠୁ ଚାଉଳ ନେବେ ଆଉ ରଣ୍ଡିବା ଜିପି ଯିବା ପଡ଼ିବନି ଆପଣ ଯଦି ଦେଖିଥିବେ ଆଜି 300 କ୍ୱିଣ୍ଟାଲ ଚାଉଳ ଏଠି ଆସିଛି ଆଠ ଡିଷ୍ଟ୍ରିବ୍ୟୁସନ୍ ହେଉଛି ବେନିଫିସିଆରି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ କିଛି ପ୍ରୋବ୍ଲେମ୍ ହେଉଛି ଆଧାର ସେଡ଼ିଂ ପାଇଁ ଏ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଅସୁବିଧା କିଛି ନାହିଁ ଆମେ ଯାହା ଯାହା ସର୍ଟ ଆଉଟ୍ କରିଦେଉଛୁ ଆଜି ବହୁତ ଖୁସି ଆମକୁ ଅନୁଭବ ପହଞ୍ଚେ ଯଦ୍ୱାରା ଆମେ ଅନ୍ୟ ପଞ୍ଚାୟତରୁ ପାଉଥିଲୁ ଆଜି ଆମେ ନିଜ ପଞ୍ଚାୟତରୁ ପାଇକି ବଡ଼ ଭାଗ୍ୟବାନ ହେଇଛୁ ଆପଣମାନଙ୍କ ଦ୍ୱାରା ଧନ୍ୟବାଦ।